ଆମ ଛୁଆମାନେ ଭୋଜି କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କରିଛନ୍ତି ଏତେ ବେଳ ସରି। ଆଉ ମୁଁ ଏବେ ଯାଉଛି ତାଙ୍କମାନଙ୍କ ପାଖକୁ। ଦେଖନ୍ତୁ ସାଇକେଲ ଏଠି ରଖିନି, ଧରିକି ଚାଲିନି। ଝାଡ଼ ଭାଙ୍ଗିବ ସନ୍ଧ୍ୟାବେଳେ। ତମେ ନଦୀ ପଳେଇବ, ନଦୀ ପାଣି ସେଇ ଆମ ଚାକରାଣୀ ଏବେ ବାସନ ବାଜିକି ଆସିଛନ୍ତି। ଏଇ ଦେଖ ଆଳୁ ଆଣିଛ ନା ଆଳୁ ବସ୍ଟା କିଣିବ ନା ସେଇ ଆମର ଦୀପା ମ୍ୟାଡାମ ଖାଇବା ତିଆରି କରିଦେଇଛନ୍ତି। ଏବେ ଆମେ ଖାଇବା କଷା ସମସ୍ତଙ୍କ ପାଇଁ। କେତେ 1 2 3 4 5 ଆମର ଦୀପା ଆମର ନିଆଁ ଜାଳୁଛନ୍ତି। ତାଙ୍କ ମୁହଁକୁ ନିଆଁ ବାଜୁଛି। ଭଦ୍ର ଲୋକ ଆପଣ କଣ ଅଭଦ୍ର? ଦେବତା ଖାଇବ ତୁ ଜାଣି। ହଁ ଦିଆ ହେଇନି, ଭାତ ପକାଇନି, କିଛି ପକାଇନି, ଖାଇ ନଥାଅ। ଦେବତା ଆଗେ ଖାଇବ, ତାପରେ ଯିଏ ଆମର ଏଇଠି ଆଖପାଖ ପୂର୍ବଜ ସିଏ ଆଗେ ଟିକେ ଖାଇବେ, ତାପରେ ଯାଇକି ଆମେ ବେଶୀ ତାଟିଆ ଗାଣେ ସେଇଠି ଟିକେ ପକେଇଦେନି। ଆରେ ଏବେ ଏତେ ବଟ ପକେଇଦେଲୁ। ଭାତଟି ଦେବୀ ଦେବତା ଖାଆନ୍ତୁ ଆଗେ, ତାପରେ ନା ଚୁଲି ଦେବତା ଆଗେ ଖାଆନ୍ତୁ, ତାପରେ ଏଠି ଇଏ ଖାଇବେ। ଏଇ ଭାତ ପକେଇଦବା ଟିକେ ନିଆଁରେ, ବାହାରେ ଟିକେ ପକେଇଦବା। ତାପରେ ଆମର ଏଠିକି ଦଉନୁ, ଆମର ଇଏ ଲୋକ ଅଛନ୍ତି, କୁହନ୍ତି ଏରା ଆମର ପୂର୍ବଜ ଲୋକ, ସେମାନେ ଟିକେ ପକେଇଦେଲି ବାହାରେ ପକେଇଦେଲି। ଖାଅ ତୁମେ। ପକେଇଦେଲ। ହଁ ଖାଅ।
ଟେଷ୍ଟି। ଦାଦା ଏବେ ପୁରା ଖାଇ ଚାଲିଛନ୍ତି। କେମିତି ହେଇଛି ଦାଦା? ଭଲ ଲାଗି। ଏଇ ଦେଖନ୍ତୁ ଆମ ଛୁଆ ମାନେ ସବୁ ଖାଉଛନ୍ତି। ହଁ ଗ୍ଲାସ। ଏଇ ଦେଖନ୍ତୁ ଆମର ମାଂସ ଭାତ ସବୁ ରହିଯାଇଛି ପାଣ ଛୁଆଟା ଆମେ କେତେ ଖାଉଛୁ। ଦୂରରେ ଯାଇକି ଖାଉଛି। ହଁ ଏଇଟା ଗୋଟେ ପାଣ ଛୁଆ ଦେଖନ୍ତୁ ହଁ ଏଇଟା